ଶୁକ୍ରବାର ଥିଲା। ମାଛ ଯାଇ ହାଟରୁ ଆଇଁଲି। ଏଇ ହେଉଛି ମାଛ। ଦି ଜରିରେ ମାଛ ମଞ୍ଜି ଆଣିଲି। ଧୋଇ ଦେଲି। ସେପଟେ ମାଛ, ସେରେଣା ମାଛ। ହଁ, ଲୁଣ ପକେଇ ଦେଲି। ସେପଟେ ବି ମଞ୍ଜି ଥୁଆ ହେଇଥିଲା। ସେଥିରେ ବି ଲୁଣ ପକେଇ ଦେଲି। ଲୁଣ ପରେ ପୁଣି ହଳଦୀ ଆଣିକିରି ଛିଞ୍ଚି ପକେଇଲି। ସେରେଣା ମାଛ, ମହାନଦୀରୁ ଆଣିଥିଲି ଦେଶୀ ସେରେଣା ମାଛ। ହଳଦୀ ପକେଇ ଦେଲି। ଖଡ଼ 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 କିରି ଗୋଳେଇ ଦେଲି। ହଳଦୀ ଟହ ଟହ ଦିଶିଲା। ସେରେଣା ମାଛ, ମହାନଦୀର ଦେଶୀ ମାଛ। ଗ୍ୟାସ 3 ଥରରେ ଖଟ ଖଟ ହେଇ ଲାଗିଲା। କଡ଼େଇ ବସେଇଲି। ଏବେ କଡ଼େଇ ତାତିଗଲା। କଡ଼େଇ ତାତିଗଲା ପରେ ରିଫାଇନ ତେଲ ପକେଇଲି। ତେଲ ତାତିଗଲା। ଗୋଟିଏ ମାଛକୁ ଆଗ ପକେଇ ଦେଲି। ସେଁ ସେଁ ହେଇ ଭାଜି ହେଲା। ଏହିପରି 3ଟି ମାଛ ମୁଁ ପକେଇଲି। ଟୋଟାଲ 6ଟି ମାଛ ଆଣିଥିଲି। ମାଛ ଗୋଟିଏ ପଟେ ହେଇଗଲା। ତାକୁ ଓଲଟେଇ ଦେଲି। ନାଲି ଟହ ଟହ ସୁନ୍ଦର ଦୁଉଥିଲା। 2ଟା ମାଛ ଓଲଟେଇଲି। ସବୁ ମାଛ ସୁନ୍ଦର ଭାବରେ ଭାଜି ହେଇଗଲା। ତାକୁ ତାପରେ ଆଣିକିରି ମୁଁ ଗୋଟିଏ ଥାଳିରେ କାଢ଼ିଦେଲି। 6ଟି ମାଛ। ସେଇଠି ଲୋଭ ହଉଥିଲା ଗୋଟାଏ ପାଟିକି ପକେଇ ଦେଲି। ଏପଟେ ମାଛ ବିହନକୁ ଭାଜି ଦେଲି। ମାଛ ବିହନ ଭଜା ହେଇଗଲା ପରେ ପିଆଜ କଞ୍ଚା ଲଙ୍କା ଲୁଣ ପକେଇ ଚକଟି ଦେଲି। ଆଳୁ ଟମାଟୋ ପିଆଜ କାଟିକିରି ରଖିଥିଲି। ଏପଟେ ବେସର ମସଲା ରେଡ଼ି କଲି। ତାକୁ ବାଟି ଦେଲି। ସୁନ୍ଦର ବେସର ବାଟଣ ହେଲା ପରେ ଆଳୁକୁ ମୁଁ ଭାଜିଲି। ଆଳୁକୁ ଅଧାଳିଆ କିରି ଭାଜି ପକେଇଲି। ତାକୁ କାଢ଼ି ଦେଇକିରି ମସଲା କଷିଲି ଟମାଟୋରୁ ପକେଇକିରି। ତାପରେ ଏପଟେ ଭାତ ବି ବସେଇଥିଲି। ସୁଆଦିଆ ନାଗିବ ବୋଲି ଲୁଣ ଟିକିଏ, ହଳଦୀ ଟିକିଏ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକିଏ ପକେଇ ଦେଲି। ପକେଇ ଦେଇକିରି ତାକୁ ପୁନର୍ବାର କଷିଲି। ପୁଣି ଦେଖ ଧନିଆ ଗୁଣ୍ଡ ଛିଞ୍ଚି ଦେଲି। ତାକୁ କଷିକିରି ପାଣି ଯୋଗାଡ଼ି ଦେଲି। ଯୋଗାଡ଼ି ଦେଲା ପରେ ହଳଦୀ ଟହ ଟହ ହେଇ ଝୋଳ ବସିଗଲା। ସୁଆଦ ଅନୁସାରେ ପୁନଶ୍ଚ ଲୁଣ ଛିଞ୍ଚି ଦେଲି। ଆମ୍ବୁଲ 2ଟି ଛାଡ଼ି ଦେଲି। ଘୋଡ଼ଣି ଘୋଡ଼େଇ ଦେଲି। ପୁଣି କିଛି ସମୟ ପରେ କାଢ଼ିଲି। ହାତ ତାତି ଯାଉଥିଲା। ଝୋଳ ଟହ ଟକ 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 ଟବ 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 ହେଇ ଫୁଟୁଥିଲା। ମାଛକୁ ଛାଡ଼ି ଦେଲି। ଛାଡ଼ିକିରି କ'ଣ କଲି, ଏପଟ ସେପଟ ଟିକେ ଲୁହା ଖଡ଼ିକା ମାରିଦେଲି। ଏବେ ତାକୁ ପୁନଶ୍ଚ ଘୋଡ଼େଇ ଦେଲି। ଏବେ ମାଛ ରେଡ଼ି। ତାପରେ ଆସନ ପକେଇକିରି ମୁଁ ବସିଲି ଖାଇବାକୁ।